ମୋହନ ନାୟକ, ଓଡ଼ିଶା ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ ସଂଘର ସଭାପତି। କ'ଣ କହିବେ, କ'ଣ କହିବେ? ଆଜି ଆପଣଙ୍କର ଏମିତି କ'ଣ ଅସୁବିଧା ହେଲା ଯେ ଆପଣ ରାଜରାସ୍ତାରେ ଆସିକରି ବିଧାନସଭା ସମ୍ମୁଖରେ ଗଣଧାରଣା ଦେଉଛନ୍ତି? ଆଜ୍ଞା, ଗଣଧାରଣା ଦେଇଛୁ ଏଇଥିପାଇଁ, କଟକ ସିଏମ୍ସିରେ 9 ମାସ ହେଲା ବସିଲୁଣୁ। ଫେବୃଆରୀ 14ରୁ ଆରମ୍ଭ କଲୁଣୁ। ସଚିବ ଯାଉଛନ୍ତି ଲୋକଙ୍କ ପାଖକୁ ବୋଲି ଆମେ ଶୁଣୁଛୁ, ଟିଭି ପେପରରେ ଦେଖୁଛୁ। ତ ଆମ ପାଖକୁ, ଆମେ ଆଜି ଆସିଛୁ ସଚିବଙ୍କ ପାଖକୁ। ମାର୍ଚ୍ଚ 28 ଅଧିବେଶନରେ ଆସିଥିଲୁ, ଆଜି ପୁଣି ଆସିଛୁ। ଘରୋଇକରଣ ବ୍ୟବସ୍ଥା କରିଦିଆଗଲା। ଠିକାଦାର ଆଉ କାଉନସିଲରଙ୍କ ହାତରେ ଆମକୁ ବନ୍ଧା ପକାଇ ଦିଆଗଲା। ଆଜି ଦେଖନ୍ତୁ, ଜଣେ ସଫେଇ କର୍ମଚାରୀ ରାସ୍ତାରେ ଜରି ଟାଣିକି ରହିଛି। ଠିକାଦାର ଆଉ ତାଙ୍କର କାଉନସିଲର ଯେଉଁ ଭାଇମାନେ ଖାତାଦାର ସାଜିଛନ୍ତି, ସେମାନଙ୍କର କେତେଟା ପ୍ଲଟ୍। ଏମାନଙ୍କର ଦରମା ପଇସାରୁ 100 ଟଙ୍କା, ଭୁବନେଶ୍ୱରରେ ଶ୍ରମ ଆଇନ ବ୍ୟବସ୍ଥାରେ ଯେତିକି ମଜୁରୀ, ସେ ମଜୁରିଆରୁ 100 ଟଙ୍କା ଲେଖା କାଟିକି ରଖୁଥିଲେ। କୁଲାଙ୍ଗିଆ, ବିଜୟ କୁଲାଙ୍ଗିଆ ସାର୍ଙ୍କୁ ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ ସାର୍ ଆମର ଫଟୋଟି ଟ୍ୱିଟରରେ ପକାଇଥିଲେ 2022ରେ। ତ ତାଙ୍କ ଏରିଆରେ ପଇସା ମିଳିଲା ନାହିଁ, ଇପିଏଫ୍ ପଇସା ମିଳିଲା ନାହିଁ। ୱାରଲ୍ୟାଣ୍ଡ ଭଳି ଦୁଇ ଚାରିଟି କମ୍ପାନୀକୁ ଦେଇକି ଛଟେଇ କରିବା ଅଭିଯାନ ଆରମ୍ଭ କରି ଆମ ସଂଗଠନକୁ ଭଣ୍ଡୁର କରାଇଲେ। କଟକରେ ମଧ୍ୟ ସେଭଳି ଦୁଇ ବେଳା କାମ କରିକି ଗୋଟେ ବେଳାର ମଜୁରୀ ଦେଉଛନ୍ତି। ଆଉ ସେଠି କାଉନସିଲର ମାନେ ବହୁତ ହଇରାଣ ହରକତ କରୁଛନ୍ତି। ଖାତାଦାର ଶ୍ରୀକାନ୍ତ ସାହୁ 200 ଟଙ୍କା ଆଦାୟ କରୁଛି, ବଟି ଆଦାୟ କରୁଛି। ଏ ସବୁ ସମ୍ପର୍କରେ ଅବଗତ ଦୁଇ ଦୁଇକି କମିଶନରକୁ କଲା ପରେ କୌଣସି ଫଳପ୍ରଦ ନ ମିଳିବାରୁ ନାଇଁ, ଆପଣମାନେ ନାଇଟ୍ରେ ବି କରୁଛନ୍ତି, ନାଇଟ୍ରେ ବି ସଫେଇ କାର୍ଯ୍ୟକ୍ରମ ହେଉଥିଲା ଆଉ କେବେ ବି ଚାଲିଛି। ତ ନାଇଟ୍ରେ ବି ବହୁତ ମଦୁଆ, ବିଭିନ୍ନ ପ୍ରକାର ଅଭଦ୍ର ଲୋକ ବି ଆପଣମାନଙ୍କୁ ବହୁତ ହଇରାଣ ହରକତ ବି କରୁଛନ୍ତି। କିନ୍ତୁ ତଥାପି ମଧ୍ୟ ଆପଣମାନେ ସଫାଇ କାର୍ଯ୍ୟରେ ଜାରି ରଖିଛନ୍ତି। କିନ୍ତୁ କ'ଣ କହିବେ ଯେ ଏତେ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି? ଆଜିକି ଆପଣ କେତେ ଦିନ ହେଲା ବସୁଛନ୍ତି? କଟକରେ 8 ମାସ ହେଲା ବସିଲୁଣୁ। ଏଇଠି କେତେ ଦିନ ହେଲା? ଏଠି ହେଲା ବିଧାନସଭାର ଯେଉଁ 28 ତାରିଖ ଦିନ ଆମର ଏଠି ଥିଲା, ଆପଣଙ୍କର ଯେଉଁଦିନ ଆଜିକି ଗାନ୍ଧୀ ଜୟନ୍ତୀ ଦିନ। 8-9 ଦିନ ହେଲାଣି। ହଁ, ନାଇଁ ନାଇଁ, ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ ତ କ'ଣ ଦିନଟାରେ ଆମେ କହିବେ ଯେ ଇଏ କେତେ ଦିନ ଜାରି ରହିବ ଆପଣଙ୍କର ଏଇ ରାଲି, ଏଇ ଧାରଣା? ଧାରଣା ତ ଆଜୀବନ କରିବୁ, ଯେ ପର୍ଯ୍ୟନ୍ତ ଏ ସତ୍ୟାଗ୍ରହ କୌଣସି ପ୍ରକାର ଆପଣଙ୍କର ଇଏ ସଫେଇ କାର୍ଯ୍ୟକ୍ରମ ଜାରି ରହିବ ନା ଆପଣଙ୍କର ବନ୍ଦ କରିଦେବେ? ସଫେଇ କାମ କରିକି ଲୋକ ଆସିକି ଧାରଣାସ୍ଥଳୀ, ସଭାସ୍ଥଳୀରେ ଯୋଗଦାନ ଦେଉଛନ୍ତି, ଯୋଗଦାନ ଦେବେ। ନାଇଁ, ଅଲ୍ ଓଡ଼ିଶା ଆପଣ ସଫେଇ କର୍ମଚାରୀ କେବେ ସରକାରକୁ ଏମିତି ଚେତେଇଲେନି ଯେ 15 ଦିନ ବନ୍ଦ କରିଦେବୁ, ଆମକୁ ନ କଲା ପର୍ଯ୍ୟନ୍ତ? ଏଇଭଳିଆ କେବେ ତାଙ୍କୁ, ଯେମିତି ଡ୍ରାଇଭର ମହାସଂଘ ପୁରା ବନ୍ଦ କରିଦେଲେ ଅକଚକ, ସେମାନେ ପୁରା ବାଧ୍ୟ ହେଲେ ଶୁଣିବା ପାଇଁ। ଆଉ ତାଙ୍କର ଯେମିତି ଆପଣଙ୍କର ଏଇ ସମୀର ସାହେବଙ୍କର ଏବେ ସେମାନେ ଡାକିକିରି ସବୁ ସମାଧାନ କରିବାକୁ ୱାର୍ଡ ଦେଇଛନ୍ତି, ଆପଣମାନଙ୍କର ସେମିତି କେବେ ସେଇଭଳିଆ ସଂଘ ଆପଣ ବଢ଼ିଆ କଥାଟି କହିଛନ୍ତି। ଗଣତନ୍ତ୍ର ଆଧାରର ବ୍ୟବସ୍ଥାଟିରେ ଯେଉଁ ଅଧିକାରଟିକୁ ସଫେଇ କର୍ମଚାରୀଙ୍କ ଠାରୁ ରାଜ୍ୟ ସରକାର ଜନହିତକାରୀ ଯୋଜନା କରିକି ତାଙ୍କୁ ନିଜର ଅଧିକାରକୁ ଛଡ଼େଇ ନେଉଛନ୍ତି। ଏମିତିକି ଆପଣ ବୁଝି ରଖିବା ଦରକାର, ଏଠି ରାଜ୍ୟ ରାଜଧାନୀରେ, ରାଜ୍ୟ ରାଜଧାନୀରେ, ପୂର୍ବତନ ପୂର୍ବ ରାଜଧାନୀ କଟକ, ଦୁଇଟି ଯାକ ସିଟିକୁ ଯଦି ଅନୁଧ୍ୟାନ କରିବେ, ବୁଝିପାରିବେ ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସଚେତନା କେତେ। ଦ୍ୱିତୀୟ କଥାଟି ହେଲା, ଏଇ ପେଟେ ଚାଖଣ୍ଡେ ପାଇଁ ଏମାନଙ୍କୁ ବେଠିପତା ଠାରୁ ଅଧିକ ବ୍ୟବସ୍ଥା କରାଯାଇଛି, ରୋକ ଲଗାଯାଇଛି, ଯାହାଫଳରେ ଏମାନେ ଏକତ୍ରିତ ହେଇପାରିବେନି। ଯିଏ ଏକତ୍ରିତ ହେବ, କଟକରେ ଯେମିତି ଯେଭଳି ଛଟେଇରେ ଛାଟ ମାରା ହେଇଛି, 8 ମାସ ହେଲା ସେଠି ଧାରଣାରେ ବସୁଛନ୍ତି। ସରକାର କାହାକୁ ଖାତିରି କରନ୍ତି ନାହିଁ। ଏ ଅହମ୍ଭାବୀ ସରକାର କାହାକୁ ଖାତିରି କରନ୍ତି ନାହିଁ। ନାଇଁ ନାଇଁ, ଆପଣମାନଙ୍କର ଟୋଟାଲ ଯଦି ଏକଜୁଟ ହେଇକିରି ଟୋଟାଲ ଭୁବନେଶ୍ୱର ରାଜରାସ୍ତାରେ କେମିତି ଆଜ୍ଞା ଏକଜୁଟ ହେବେ? ଆପଣ କିନ୍ତୁ ଯେଉଁ ଆପଣଙ୍କର ମଝିରେ ଫାଟ ହେଇଯାଇଛି। ଫାଟ ନାହିଁ, ଫାଟ ସରକାର ତିଆରି କରାଇଛନ୍ତି ଆମକୁ। ଠିକାଦାର ସଂସ୍ଥା ବ୍ୟବସ୍ଥାରେ କାଉନସିଲର, ଖାତାଦାର, ସୁପରଭାଇଜର ଏମାନେ ଲାଲି ଅଛନ୍ତି। ଆପଣ ଏଇଠି ରେଡ୍ କରିକି ଥରେ ଦେଖନ୍ତୁ, ସୁପରଭାଇଜର ମାନଙ୍କର ଦରମା ଖାତାକୁ କେତେଟା ଦରମା ଯାଉଛି। ଗୋଟିଏ ସୁପରଭାଇଜର, ଗୋଟିଏ ୱାର୍ଡ଼କୁ ଯାଆନ୍ତୁ, ସେ ସୁପରଭାଇଜର ତାର ଯେଉଁ କେତୋଟି ଲୋକ, 40ଟା ଲୋକଙ୍କ ପାଇଁ ଯଦି ତାର ସେଠି ୱାର୍ଡ଼ରେ କାମ କରିବାକୁ କହିଥିବ, ସେ 20ଟା ଲୋକରେ କାମ କରୁଥିବ। ଆଉ 10ଟା ଲୋକର ଦରମାଟା କୋଉଠିକି ଯାଉଛି, ଥରେ ଇନକ୍ୱାରି କରିକି ଦେଖନ୍ତୁ। ଆଉ ଏକତ୍ରିତ କାହିଁ ହେଇପାରୁନୁ କଣ ଆମେ? କହିବେ ସରକାରଙ୍କୁ ଶେଷରେ ମୁଖ୍ୟ ଅନୁରୋଧ? ଡିମାଣ୍ଡ କ'ଣ ପ୍ରକୃତରେ ନାଇଁ, ମୋ ଚାହୁଁଛନ୍ତି? ଡିମାଣ୍ଡ ତ କହିଲେ ପୁରା। ଶେଷରେ ଅନୁରୋଧ କ'ଣ କରିବେ? ସରକାରଙ୍କୁ ଅନୁରୋଧ କରିବୁ, ଆମକୁ ଘରୋଇକରଣ କରାଯାଇଛି, ଆମକୁ ପେ ସ୍ଲିପ୍ ମିଳୁ। ଗୋଟେ କର୍ମଚାରୀ ଉପରେ ଠିକାଦାର ଖାତାଦାରଙ୍କର ଜୁଲୁମ ନ ରହୁ। ସେମାନେ ଚାକିରି କରିବେ, ନିର୍ଭୟରେ ଚାକିରି କରିବା ଦରକାର। ସମ୍ବିଧାନର ବ୍ୟବସ୍ଥାରେ ଯେଉଁ ସମ୍ବିଧାନ ଦେଶରେ ସବୁଠାରୁ ବଡ଼ ସମ୍ବିଧାନ ପାଇଁ ସମସ୍ତେ ଗର୍ବିତ, ସମ୍ବିଧାନ ଆଧାରର ଅଧିକାର ତାଙ୍କୁ ଦିଆଯାଉ। ସମ୍ବିଧାନ ଅଧିକାରରୁ ବଞ୍ଚିତ ନ କରନ୍ତୁ। ସରକାର ଜାଣିଶୁଣି ବଞ୍ଚିତ କରାଉଛନ୍ତି, ଏମାନଙ୍କୁ ଘଣ୍ଟ ଘୋଡ଼ିକି ରଖିଛନ୍ତି।